ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ତ ଦେଖନ୍ତୁ, ଆଜି ଆମ ଛାତ ଉପର ଗଛରେ କେତେ ସାରା ଫୁଲ ଫୁଟିଛି, ସେଇଟା ମୁଁ ଆଜି ଦେଖେଇବି। ଦେଖନ୍ତୁ, ଏଇଟା ଆମ ବାରିରୁ ତୋଳା ହେଇଛି, ଯେଉଁଟା ମୁଁ ବ୍ଲଗ୍ରେ ଆଣିପାରିଲିନି ଭିଡ଼ିଓଟାରେ। ବହୁତ ଡିଜାଇନର ମନ୍ଦାର। ଦେଖନ୍ତୁ, ଇଏ ଗୋଟେ ଡିଜାଇନର ସରୁ ସରୁ, ତ ଇଏ ଗୋଟେ ଡିଜାଇନର, ଇଏ ଗୋଟେ ଡିଜାଇନର। ଚାଲନ୍ତୁ ଦେଖିବା ଆମ ଛାତ ଉପରେ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, ଆମ ଛାତ ଉପରେ କେତେ ସାରା ଫୁଲ ଫୁଟିଛି। ଏଇଟା ହେଉଛି ଚନ୍ଦନ କଲର୍ର ମନ୍ଦାର। ତ ଏଇଟା ହେଉଛି ରେଡ଼୍ କଲର୍ର। ଏଇଟା ଭଲରେ ଫୁଟି ବି ନାହିଁ, ଯେହେତୁ ଖରାଟା ଏତେ ଜୋରେ ବି ହେଇନି, ମାତ୍ର 6:30 ହେଇଛି। ତ ଫୁଲ ଫୁଟିବାକୁ ଟାଇମ୍ ଲାଗିବ, ଭଲରେ ଫୁଟିନି। ଇଏ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଫୁଲ। ସମସ୍ତେ ଜାଣିଥିବେ ଏଇଟା କେଉଁ ଫୁଲ, କୃଷ୍ଣଚୂଡ଼ା ଫୁଲ ଏଇଟା। ତ ଏଇଟା ଗୋଟେ ମନ୍ଦାର। ସାରା ଟଗର ଫୁଲ ବି ଫୁଟିଛି ହାତରେ। ଏଠି ଗୋଟେ ମନ୍ଦାର ଫୁଟିଛି। ତ ମୁଁ ଆପଣମାନଙ୍କୁ ସେଦିନ ଦେଖେଇଥିଲି ଗୋଲାପ ଡାଳ ଲଗେଇବାର। ତ ଆର ଶନିବାରେ ମୁଁ ଲଗେଇଥିଲି, କିନ୍ତୁ ଏଇ ଶନିବାର ଏତେବେଳକୁ ଅଲରେଡ଼ି ଗଜା ବାହାରି ସାରିଛି ସେ ଡାଳରୁ। ତ ମୁଁ ଦେଖେଇ ପାରିନଥିଲି ଭିଡ଼ିଓରେ। 4-5 ଦିନରେ ମାତ୍ର ଗଜା ବାହାରିଛି। ମୁଁ ଆଜି ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଇ ମୁଁ ଯେଉଁ କହିଥିଲି କି ଗଛ ଲଗେଇଥିଲି ଗୋଲାପ ଡାଳ, ଆଜି ସେ ଗୋଲାପ ଡାଳର ଗଜା ଅଲରେଡ଼ି ବାହାରି ସାରିଛି। ଏମିତି ବହୁତ ସାରା ଡାଳରେ ଗଜା ବାହାରିଛି। ତ ଦେଖନ୍ତୁ, ମାତ୍ର 5 ଦିନରେ ସବୁ ଡାଳରେ ଗଜା ବାହାରିଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଆଜି କେତେ ସାରା ଫୁଲ ବାହାରିଛି। ଦେଖନ୍ତୁ, ସେତେବେଳେ ମୁଁ ଆମ ଛାତ ଉପରୁ କେତେ ଫୁଲ ବାହାରିଲା ଦେଖେଇଥିଲି, ଏବେ ଦେଖେଇବି ଆମ ବାରିପଟ ଗଛରୁ କେତେ ଫୁଲ ବାହାରୁଛି। ଏଇଟା ହେଉଛି ଆମ ବାରିପଟ କନିଆରୀ ଗଛ। ଦେଖନ୍ତୁ, କେତେ ସାରା କନିଆରୀ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସାରା ଇଟିଅଳା ଫୁଲ ବି ଫୁଟିଛି। ଏଇଟା ହେଉଛି କ୍ଷୀରି ପତ୍ର। ଦେଖନ୍ତୁ, ଆମ ବାଇରୁ କେତେ ସାରା ଫୁଲ ବାହାରିଲା, କନିଆରୀ ଫୁଲ, ତା ସାଙ୍ଗେ ଗୋଟେ ମନ୍ଦାର ଫୁଲ ବି ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ଫୁଲ ତୋଳିଲା ବେଳେ ମୋ ଆଖିରେ କନିଆରୀ ଫୁଲର କ୍ଷୀର ପଡ଼ିକି ଆଖିର ଅବସ୍ଥା କ'ଣ ହେଇଛି। ତ ଦୟାକରି କନିଆରୀ ଫୁଲ ତୋଳିଲା ବେଳେ ସତର୍କତାର ସହ ଫୁଲ ତୋଳିବେ।